ବିଶ୍ୱରେ ଭାରତର ଲାର୍ଜେଷ୍ଟ ଭ୍ୟାକ୍ସିନେସନ୍ ଡ୍ରାଇଭ୍ ଆଜି ଗୋଟେ ବର୍ଷ ପୁରିଛି ଏବଂ ଏଥିରେ ଯେଉଁମାନେ ରାତି ଦିନ ଏକାଠି କରିକିରି ଏହି ଡ୍ରାଇଭ୍ରେ ଯୋଗ ଦେଇଛନ୍ତି ଏବଂ ଏହାକୁ ସଫଳ କରିବା ପାଇଁ ଆପଣମାନେ ଉଦ୍ୟମ କରୁଛନ୍ତି ଆମେ ସମସ୍ତଙ୍କୁ ଆମର ଆଲୋକ ଚିତ୍ରକଳା ମାଧ୍ୟମରେ ଆମେ ସମସ୍ତଙ୍କୁ ସାଲ୍ୟୁଟ୍ କରୁଛୁ ଏବଂ ପ୍ରଣାମ ଜଣାଉଛୁ ଯେ ଏହି ମହାମାରୀକୁ ଆମର ସମସ୍ତଙ୍କୁ ମିଶିକିରି ହରାଇବାର ଅଛି। ତେଣୁକରି ମୋର ସମସ୍ତଙ୍କୁ ପୁଣି ଅନୁରୋଧ କରୁଛି, ଦୟାକରି ଆପଣମାନେ ସମସ୍ତେ ସରକାରଙ୍କ ଦ୍ୱାରା ଦିଆଯାଇଥିବା ଗାଇଡ଼ଲାଇନ୍କୁ ଅକ୍ଷରେ ଅକ୍ଷରରେ ପାଳନ କରନ୍ତୁ।